ଆଜି ଯେମିତି କହିଲେ ଆଜି ପୂଜାର ଶୁଭ ଅବସରରେ ଆଜି କିଛି ଭଉଣୀମାନଙ୍କର ବି କ୍ୟାପାସିଟି ବିଲ୍ଡିଂରେ ତାଙ୍କୁ ସମ୍ମାନ କରାଗଲା। କୋକା କୋଲାର ନେଟୱାର୍କ ମାଧ୍ୟମରେ ଓଡ଼ିଶାରେ ମୋତେ କୁହାଯାଇଲା ଦେଢ଼ ଲକ୍ଷ ରିଟେଲର ଅଛନ୍ତି କୋକା କୋଲାରେ, ତା ମାନେ ଇଏ କମ୍ ସେ କମ୍ 15 ଲକ୍ଷ ପରିବାର, 1.5 ଲକ୍ଷ ରିଟେଲର ମାନେ 15 ଲକ୍ଷ ପରିବାର। କାରଣ ଆମ ସାଙ୍ଗରେ ଯୋଡ଼ି ହେଇଥିବା ଆମ ନିଜ ପରିବାର ସହ, ଆମ ସାଙ୍ଗରେ ଯୋଡ଼ି ହେଇଥିବା ଆମ ଦୋକାନରେ କାମ କରୁଥିବା 2-4 ଜଣ ଲୋକ, ଜଣେ ଲୋକ, 5 ଜଣ ଲୋକ, କିମ୍ବା ଆମ ଆଖପାଖରେ ଆମ ଦୋକାନରେ ସପ୍ଲାଏ କରୁଥିବା, ଆମ ଦୋକାନରୁ ନେଇକି କିଣୁଥିବା, ବିକ୍ରି କରୁଥିବା, କିମ୍ବା ଆମ ପାଇଁ ପହଞ୍ଚାଉଥିବା, ଆମ ଦୁନିଆରେ 10-15 ଲକ୍ଷ ଫ୍ୟାମିଲି ବି ଅଛନ୍ତି। ଏ ସମସ୍ତଙ୍କୁ ଏ କଥାଟା ପହଞ୍ଚାଇବା ପାଇଁ ପଡ଼ିବ। ଓଡ଼ିଶାରେ ଯେତେ ରିଟେଲର ଅଛନ୍ତି ସମସ୍ତଙ୍କୁ ଧୀରେ ଧୀରେ ସ୍କିଲ୍ କରିବା ପାଇଁ ପଡ଼ିବ, ସମସ୍ତଙ୍କୁ ଅପସ୍କିଲ୍ କରିବା ପାଇଁ ପଡ଼ିବ, ସମସ୍ତଙ୍କୁ ରିସ୍କିଲ୍ କରିବା ପାଇଁ ପଡ଼ିବ। ଏତିକିରେ କଥା କେବଳ ଅଟକୁ ନାହିଁ। ୟାଙ୍କୁ ବ୍ୟାଙ୍କ ସାଙ୍ଗରେ କିଏ ଟିକେ ବ୍ୟବସାୟ ବଢ଼ାଇବା ପାଇଁ ଆସିବ, ତାକୁ ବ୍ୟାଙ୍କ ଲୋନ୍ କରିବାର ବି ବ୍ୟବସ୍ଥା କରିବା, ତାକୁ କମ୍ ଗ୍ୟାରେଣ୍ଟିରେ ଲୋନ୍ କରିବାର ବି ବ୍ୟବସ୍ଥା କରିବା, ତାର ବ୍ୟବସାୟ ବଢ଼ିବ। କାରଣ ସିଏ ବ୍ୟବସାୟ ବଢ଼ାଇଲେ କମ୍ ସେ କମ୍ 10-15 ଜଣଙ୍କୁ ସମ୍ମାନ ସହ ବଞ୍ଚିବା ପାଇଁ ଜୀବନ ବି ତିଆରି କରିପାରିବ। ତା ଭିତରେ ଆମର ଅର୍ଥନୀତି, ଆଜି ବି ଆପଣଙ୍କ ଦୋକାନରେ ଏମିତି ଲୋକ ଯୋଡ଼ି ହେଇକି ଥିବେ, ଯେଉଁମାନଙ୍କୁ ଆପଣମାନେ ଏମ୍ପ୍ଲୟି ଭାବେ ରଖିଥିବେ, ଆପଣମାନେ ସମସ୍ତେ ଗୋଟିଏ ନିଯୁକ୍ତିଦାତା ଏମ୍ପ୍ଲୟର। ଆଗାମୀ ଦିନରେ ଆପଣଙ୍କର ଜୀବନର ଅତି ଉତ୍ତରତର ଉନ୍ନତି କାମନା କରିକି ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ଶକ୍ତି ଦିଅନ୍ତୁ। ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ପୁଣି ଆଉ ଥରେ ONSDC ଆଉ କୋକା କୋଲାକୁ ଶୁଭେଚ୍ଛା ଦେଉଛି। ଏ କାର୍ଯ୍ୟକ୍ରମକୁ ସର୍ବବ୍ୟାପୀ କରାଯାଉ, ସର୍ବଭାରତୀୟ କରାଯାଉ। ଧୀରେ ଧୀରେ ଓଡ଼ିଶାର ସବୁ ରିଟେଲର, ଯିଏ ଆମ ଅର୍ଥନୀତିର ମଜବୁତ ସ୍ତମ୍ଭ, କରୋନା ତାର ଉଦାହରଣ। କରୋନା ବେଳେ ବଡ଼ ବଡ଼ ଦୋକାନ ସବୁ ବନ୍ଦ ହୋଇଗଲା, ସପ୍ଲାଇ ଚେନ୍କୁ କିଏ ସମ୍ଭାଳ, ସପ୍ଲାଇ ଚେନ୍କୁ ଗାଁ ଗଣ୍ଡା, ଛୋଟ ଛୋଟ ସହର, ଛୋଟ ବଜାରର ସାନିଟାଇଜର ମାସ୍କଠୁ ଆରମ୍ଭ କରିକି ନିଜେ ସାନିଟାଇଜର ମାସ୍କ ପିନ୍ଧିକି ଅତ୍ୟାବଶ୍ୟକ ଜିନିଷ ବି ତା ଭିତରେ ପହଞ୍ଚାଇଲେ। କୋକା କୋଲା ବି ପହଞ୍ଚୁଥିଲେ କି ନାହିଁ? କରୋନା ବେଳେ କୋକା କୋଲା ସପ୍ଲାଇ ଚେନ୍ ବନ୍ଦ ହେଇଥିଲା ନା ଚାଲୁଥିଲା? ଆରେ ଚାଲୁଥିଲା ନା ବନ୍ଦ ହେଇଥିଲା? ଯଦି କୋକା କୋଲା ଚାଲୁଥିଲା, ସବୁ ଜିନିଷ ଚାଲୁଥିଲା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।